ଆଜି ମୁଁ ଯାଇଥିଲି ମୋ ସାଙ୍ଗମାନଙ୍କ ସହିତ ଖାଇବାକୁ। Oh shit. KTM ଚଲେଇ ଚଲେଇ ମୋର ଅଣ୍ଟା ପିଠି ଲାଗିଗଲା ଆଉ ଏ ଦୁହେଁ ମୋତେ ଆଗକୁ ଯିବାକୁ ଦେଉନାହାନ୍ତି। ମୁଁ ଥରେ କ'ଣ ପାଖେ ଚାଲିଲି, ସେମାନେ ତ ଗାୟବ ହେଇଗଲେ। ଏଇ ଦୁଇ ମହାପୁରୁଷ ଖାଇବା ବାହାନାରେ ମୋତେ ଜେରକ୍ସ କରିବାକୁ ଡାକିଲେ। ଆମେ ସବୁ ଆମର କେଟିଏମ୍ ପାର୍କ କରି ଜେରକ୍ସ ଦୋକାନ ଆଡ଼କୁ ଗଲୁ। ଜଲ୍ଦି ଆସ। ଏମିତି ସେ ଦୁଇ ଭିତରକୁ ଚାଲିଗଲେ ଆଉ ମୋତେ ଛାଡ଼ିଦେଲେ ତାଙ୍କର ସାଇକେଲ ଜଗିବାକୁ। ମୁଁ ଚାଲିଗଲି ପୁରୀର ଉଚ୍ଚ ନ୍ୟାୟାଳୟ, କାଳେ ମୋତେ ନ୍ୟାୟ ମିଳିବ। କିନ୍ତୁ ସେଠିକାର ଭିଡ଼ ଦେଖି ମୋର ନ୍ୟାୟ ପାଇବାର ଇଚ୍ଛା ଭାଙ୍ଗିଗଲା। ତ ପୁଣି ମୁଁ ମୋ କେଟିଏମ୍ ଧରି ତାଙ୍କ ସହିତ ଚାଲିଗଲି ମେଡ଼ିସିନ ଦୋକାନକୁ, କାରଣ ମୋ ସାଙ୍ଗକୁ ବାରମ୍ବାର ମନା କରିବା ସତ୍ତ୍ୱେ ସେ କ୍ରିକେଟ ଖେଳି ଭୁଲ ଜାଗାରେ ନିଜ ଗୋଡ଼କୁ ମାରି ଦେଇଛି। ସେ ପହଞ୍ଚୁ ପହଞ୍ଚୁ ଦୋକାନରେ କହିଲା, ମତେ ଗୋଟେ ଝଣ୍ଡୁ ବାମ୍ ଦିଅ। କିନ୍ତୁ ଦୋକାନୀ ତାକୁ ଘୁରି ବୋଲିବା ମଲମ ଦେଇଦେଇଛି। ମେଡ଼ିସିନ ଦେଖି ଦୋକାନୀକୁ କହିଲା, ମତେ କଣ ମେଡିସିନ ଦେଇଥିଲୁ ରେ? ପୁଣି ଭାବୁଥିବେ, ଏଠାରେ କିନ୍ତୁ ଅନ୍ଧାର ହେଇଗଲା। ଅନ୍ଧାର କ'ଣ, ଭିଡ଼ିଓ ସରିଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇଟ୍ ଜଲେଇ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। Tata, good bye.